ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଏବେ ଜ୍ୱର ହେଇଛି, ସେ ଅଣସର ଘରେ ଅଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, କ'ଣ ଯିଏ ଜଗତର ନାଥ ଜଗନ୍ନାଥ ତାଙ୍କୁ କ'ଣ ଜ୍ୱର ହୁଏ? କ'ଣ ସତରେ ଆମ ମହାପ୍ରଭୁଙ୍କୁ ଜ୍ୱର ହେଉଛି? ଆଜ୍ଞା ହଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତା'ର ପ୍ରମାଣ ଦେବା ପାଇଁ ଚେଷ୍ଟା କରିବି। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ କରିବେ ସାଙ୍ଗମାନେ। ତ ଚାଲନ୍ତୁ ଆଗକୁ ବଢ଼ିବା, ଜାଣିବା ଆମ ଜଗନ୍ନାଥଙ୍କୁ ଜ୍ୱର କେମିତି ହେଉଛି। ଆଜ୍ଞା, ପୁରୀରେ ଗୋଟେ ଲୋକ କଥା ଅଛି, ଲୋକମାନେ ଆଜି ବି କୁହନ୍ତି, ସମୁଦ୍ର କୂଳରେ ଜଣେ ଭକ୍ତ ରହୁଥିଲେ, ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଗୋଟେ କୁଡ଼ିଆ କରିକି ଝାଟିମାଟି କୁଡ଼ିଆ ଭିତରେ, ତାଙ୍କ ନାଁ ହେଉଛି ମାଧବ ଦାସ। ସେ ମାଧବ ଦାସ ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରିବା ପରେ ସୂର୍ଯ୍ୟ ଉଦୟ ଟାଇମ୍ରେ ସେ ଆସନ୍ତି, ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କରନ୍ତି। ଏମିତି କିଛି ଦିନ କିଛି ବର୍ଷ ଗଲା ପରେ 10-15 ଦିନ ହେବ ପ୍ରାୟ ସେ ଆଉ ଦର୍ଶନ କରିବାକୁ ଆସିଲେନି। ବଳଭଦ୍ର ଜଗନ୍ନାଥଙ୍କୁ କହୁଛନ୍ତି, ଆରେ କାଳିଆ, ତୋ ଭକ୍ତଟା ସବୁବେଳେ ତୋତେ ଦର୍ଶନ କରିବାକୁ ଆସୁଥିଲା, ମାଧବ ଦାସ କୁଆଡ଼େ ଗଲା? ଜଗନ୍ନାଥଙ୍କ ମନକୁ ବି ପାପ ଛୁଇଁଲା। ସେ ଭାବିଲେ କିଛି ଗୋଟେ ଅସୁବିଧା ହେଇଛି। ଜଗନ୍ନାଥ ଯେତେବେଳେ ନିଜେ ଆସିକି ଦେଖିଲେ, ଦେଖିଲେ ତାଙ୍କର ବନ୍ଧୁ ମାଧବ ଦାସ, ଯିଏ ତାଙ୍କ ଭକ୍ତ, ସେ ତାଙ୍କୁ 15-20 ଦିନ ହେବ ଜ୍ୱର ହେଇଛି, ବହୁତ କଷ୍ଟ ପାଉଛନ୍ତି। ତାଙ୍କ ସେବା କରିବାକୁ ତାଙ୍କ ଘରେ କେହି ନାହାନ୍ତି, ସେ ଏକୁଟିଆ ଘରେ ଗୋଟିଏ ଖଟରେ ସେଇଠି ଝାଡ଼ା କରୁଛନ୍ତି, ସେଇଠି ପରିସ୍ରା କରୁଛନ୍ତି, ସେଇଠି ଖାଉଛନ୍ତି। ମାନେ ନିଜର ଯତ୍ନ ନେବା ପାଇଁ ବି ଆଉ କେହି ବି ତାଙ୍କ ପାଖରେ ନାହାନ୍ତି। ତ ଏମିତି ଅସୁବିଧା ଦେଖିକି ଆମ ଠାକୁରେ ନିଜେ ତାଙ୍କ ପାଖରେ ରହିକି ମାଧବ ଦାସଙ୍କର ସେବା କରିବାକୁ ଲାଗିଲେ। ଯେତେବେଳେ ମାଧବ ଦାସ ଭଲ ହେଇଗଲେ, ସେତେବେଳେ ମାଧବ ଦାସ ଆମ ଠାକୁରଙ୍କୁ ଚିହ୍ନି ପାରିଲେ। କହିଲେ, ଏ ମହାପ୍ରଭୁ, ପାଦ ତଳେ ପଡ଼ିଗଲେ। କହିଲେ, ମହାପ୍ରଭୁ, ଆପଣ ତ ଜଗତର ନାଥ ଜଗନ୍ନାଥ, ଆପଣ ଚାହିଁଥିଲେ ମୋ ଜ୍ୱରକୁ କୁଆଡ଼େ ଶୂନ୍ୟରେ ଉଡ଼େଇ ଦେଇଥାନ୍ତେ, କିନ୍ତୁ ସେଇଆ ନ କରିକି ଆପଣ ମୋର ସେବା କାହିଁକି କଲେ? ଆମ ମହାପ୍ରଭୁ କହୁଛନ୍ତି, ମାଧବ ଦାସ, ଏଇଟା ତମେ ଯେଉଁ କଷ୍ଟ ପାଇଲ, ତମକୁ ଯେଉଁ ଜ୍ୱର ହେଉଛି, ଏଇଟା ତମର ପୂର୍ବ ଜନ୍ମର କର୍ମର ଫଳ। ମୁଁ ଚାହୁଁନି କି ତମେ ପୁଣି ଆହୁରି ଆଉ ଗୋଟେ ଜନ୍ମ ନିଅ, କି ପରବର୍ତ୍ତୀ ଜନ୍ମରେ ତମେ ଏଇ କର୍ମର ଫଳ ତମର ବାକି ଥାଉ, ପୁଣି ତମେ ଜନ୍ମ ନିଅ ପୁଣି କର୍ମଫଳ ଭୋଗିବା ପାଇଁ। ମୁଁ ଚାହୁଁଛି ତମେ ଏଇ ଜନ୍ମରେ ତମେ ସବୁ କଷ୍ଟ ପାଇକି ଯାଅ, ଯେମିତି ପରବର୍ତ୍ତୀ ଜନ୍ମରେ ତମେ ଜନ୍ମ ହେଲେ ଗୋଟେ ଭଲ ଜନ୍ମ ପାଇବ, ତମର ଆଉ ପାପ କିଛି ନଥିବ, ତମେ ପୁରା ପୁଣ୍ୟାତ୍ମା ହେଇକି ତମେ ଦେହ ଛାଡ଼ିବ, ମାନେ ତମକୁ ମୁକ୍ତି ମିଳିବ। ଏକଥା ଶୁଣିକି ମାଧବ ଦାସ କହିଲେ, ଧନ୍ୟ ହେଇଗଲି ପ୍ରଭୁ, ଆପଣ ମୋର ସେବା କରିବାକୁ ନିଜେ ମୋ ଘରକୁ ଆସିଲେ। ସମସ୍ତେ ଆପଣଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯାଆନ୍ତି, କିନ୍ତୁ ଆପଣ ମୋ ପାଖକୁ ଆସିଛନ୍ତି, ୟାଠୁ ଆଉ ବଡ଼ କଥା କ'ଣ ଅଛି? ମହାପ୍ରଭୁ କହିଲେ, ମାଧବ ଦାସ, ତମେ ଚିନ୍ତା କରନି, କିନ୍ତୁ ଆଜି ବି ତମର ଆଜିଠୁ ନେଇକି 15 ଦିନର ଜ୍ୱର ବାକି ଅଛି। ଆଉ ମୁଁ ତମକୁ କଥା ଦେଉଛି, ସେଇ 15 ଦିନର ଜ୍ୱରର କଷ୍ଟ ମୁଁ ଆଉ ତମର ଦେଖିପାରିବିନି। ସେଇ 15 ଦିନର ଜ୍ୱରକୁ ମୁଁ ମୋ ଦେହକୁ ନେଇଯାଉଛି। ଆଜିଠୁ ସାରା ଜଗତ ଦେଖିବ ମୁଁ ମାଧବ ଦାସଙ୍କର 15 ଦିନର ଜ୍ୱରକୁ ନିଜ ଦେହକୁ ନେଇକି ନିଜେ ଜଗତର ନାଥ ଜଗନ୍ନାଥ ଆଜିଠୁ 15 ଦିନ ପାଇଁ ଜ୍ୱରରେ ପଡ଼ିବେ। ସେଇ କଥା, ମହାପ୍ରଭୁଙ୍କର କଥାକୁ ଶୁଣିକି ମାଧବ ଦାସଙ୍କ ଆଖି ଆଜ୍ଞା ଛଳ ଛଳ ହେଇଗଲା। ସେ ମନେ ମନେ ବହୁତ ନିଜକୁ ବହୁତ ଦୋଷ ଦେଲେ। କହିଲେ, ମୋ ପାଇଁ ଆଜି ଠାକୁର ନିଜ ଦେହକୁ ଜ୍ୱର ନେଇଗଲେ। କିନ୍ତୁ ସେ କ'ଣ ଜାଣିଛନ୍ତି ଏଇଟା ମହାପ୍ରଭୁଙ୍କର ଗୋଟେ ଲୀଳା ବୋଲି? କିନ୍ତୁ ଆଜି ବି ଯେତେବେଳେ ଭକ୍ତମାନେ ସ୍ନାନ ପୂର୍ଣ୍ଣମୀ ଦିନ ଠାକୁରଙ୍କ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯାଆନ୍ତି, ଆଜି ବି ଦେଖନ୍ତି ସ୍ନାନ ପୂର୍ଣ୍ଣମୀ ପରେ ଠାକୁର ହାତୀ ବେଶ ହେବା ପରେ ଯେତେବେଳେ ସୂର୍ଯ୍ୟାସ୍ତ ହୁଏ, ମହାପ୍ରଭୁଙ୍କୁ ଜ୍ୱର ଆସିବା ଆରମ୍ଭ ହୋଇଯାଏ। ଆଉ ସ୍ନାନ ପୂର୍ଣ୍ଣମୀ ଦିନଠୁ ନେଇକି 15 ଦିନ ଯାଏଁ ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ଜ୍ୱରରେ ପଡ଼ନ୍ତି। ତାଙ୍କ ଦେହରେ ବିଭିନ୍ନ ଆୟୁର୍ବେଦିକ ଚେରମୂଳି ତେଲ, ଫୁଲୁରି ତେଲ, ବହୁତ ଔଷଧୀୟ ଗୁଣ ବିଶିଷ୍ଟ ବୃକ୍ଷ ସବୁ ବ୍ୟବହାର କରାଯାଏ। ଆଉ ସେତେବେଳେ ମହାପ୍ରଭୁ ବହୁତ କଷ୍ଟ ପାଆନ୍ତି। କ'ଣ ଆଜ୍ଞା, ବୁଝିପାରିଲେ ତ? ଆମ ମହାପ୍ରଭୁ ଭକ୍ତଙ୍କ ପାଇଁ କିଛି ବି କରିପାରନ୍ତି। ଭକ୍ତ ଯେମିତି ଭଗବାନଙ୍କ ପାଇଁ ପାଗଳ ହୁଅନ୍ତି, ଆମ ମହାପ୍ରଭୁ ଆଜ୍ଞା ସେମିତି ଭକ୍ତମାନଙ୍କ ପାଇଁ ପାଗଳ। ସେ ଭକ୍ତ ପାଇଁ ନିଜ ବଡ଼ ଦେଉଳ ଛାଡ଼ିକି ବି ପଳେଇ ଯାଆନ୍ତି, ନିଜ ରତ୍ନ ସିଂହାସନ ଛାଡ଼ିକି ପଳେଇ ଯାଆନ୍ତି। ସେ ଭକ୍ତଙ୍କ ପାଇଁ କିଛି ବି କରିପାରନ୍ତି। କ'ଣ ଭିଡ଼ିଓ ଦେଖି ସାରିବା ପରେ କ'ଣ ଭାବୁଛନ୍ତି? ମହାପ୍ରଭୁଙ୍କୁ ଆପଣ ଭଲ ପାଆନ୍ତିନି? ଯଦି ଭଲ ପାଆନ୍ତି, ଗୋଟେ ଲାଇକ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ସାଙ୍ଗମାନେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।